ନମସ୍କାର। ଆଜି ଆମେ ବାହାରି ପଡ଼ିଲୁ ଟିକେ ବାଲିଯାତ୍ରା ବୁଲାବୁଲି କରିବୁ ବୋଲି, ମୁଁ, ମୋ ପୁଅ ଆଉ ସ୍ୱାମୀ। ଆଉ ମୁଁ ଗୋଟେ ବଡ଼ ବ୍ୟାଗ୍ଟେ ନେଇକି ପଳେଇଥିଲି, କ'ଣ ସବୁ କିଣାକିଣି କରିବି ବୋଲିକି। ଆମର ଏଇ ଭୁବନେଶ୍ୱର ବାଲିଯାତ୍ରା, ମ କଟକ ବାଲିଯାତ୍ରା ନୁହଁ। ସୁନ୍ଦର ଲାଗିଲା। ଆଉ ନା। ଆମେ ଯେଉଁ ଆମର ମଞ୍ଚେଶ୍ୱର ପଟେ ରୁଟ୍ ଅଛି, ସେଇ ରୁଟ୍ରେ ଯାଇଥିଲୁ। ଆଉ ଏତେ ଟ୍ରାଫିକ୍ ଜାମ୍ରେ ଫସିଲୁ ଯେ ଆମେ ପାର୍କିଂ ପ୍ଲେସ୍କୁ ଗଲୁ, ସେଠୁ you turn ମାରିକି ପୁଣି ଫେରି ଆସିଲୁ। କାହିଁକିନା ଆମେ ଭାବିଲୁ ଆମେ ବାଲିଯାତ୍ରା ବୁଲିବୁ ଆଉ ଘରକୁ ଫେରିଲା ବେଳେ ପାଖାପାଖି ଏଇ ଟ୍ରାଫିକ୍ ଜାମ୍ରେ ରାତି 11ଟା 11:30 ନିହାତି ହେବ। ନେକ୍ସଟ ଡେ ଆମେ ପୁଣି ଗୋଟେ ନୂଆ ରୁଟ୍ରେ ଗଲୁ। ଏଇ ରୁଟ୍ରେ ଆମେ କେବେ ଆସିନଥିଲୁ ଆଉ ଏଇଟା ଆମ ଘର ପାଖରୁ ବହୁତ ପାଖ ବୋଲି ଆମେ ଫାର୍ଷ୍ଟ ଟାଇମ୍ ଜାଣିଲୁ। ଏଇଟା କ'ଣ, ସେ ଯେଉଁ ନଦୀ ପଠା ଅଛି, ମାନେ ଜୟଦେବ କଲେଜ ରୋଡ଼ ଦେଇକି ଯିବେ, ସେଇଠି ନଦୀ ପଠା ପାଖକୁ ଯାଇକି ସେଇଠି ଏମିତି ପୋଲ ତିଆରି ହେଇଛି। ପୋଲରେ କ'ଣ 10 ଟଙ୍କା କି 20 ଟଙ୍କା ନେଉଛନ୍ତି। ସେ ପୋଲ ପାଖକୁ ଯାଇକି କାର୍ କିମ୍ବା ବାଇକ୍ ସେଠି ପାର୍କ କରିଦେବେ ଆଉ ପୋଲ ଉପରେ ଚାଲି ଚାଲିକି ଆପଣ ବାଲିଯାତ୍ରାକୁ ଯିବେ। ଆଉ ଏଠି ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ଯେ ସେଠି ଆମେ ଯଦି ପାର୍କିଂ ପ୍ଲେସ୍ରୁ ଯାଇଥାନ୍ତୁ ବାଲିଯାତ୍ରାକୁ, ୟାଠୁ ତିନି ଗୁଣା ଚାଲିବାକୁ ପଡ଼ିଥାନ୍ତା। କିନ୍ତୁ ଏଠି ମାନେ ବହୁତ ଅଳ୍ପ ସମୟ ଚାଲିକି ଆମେ ସେଇ ବାଲିଯାତ୍ରା ଜାଗାକୁ ପହଞ୍ଚିଗଲୁ। ଆଉ ପୋଲ ସରିଲା ପରେ ପାଖାପାଖି 100 ମିଟରରୁ କମ୍ ହେବ, ବାଲିରେ ଟିକେ ଚାଲିବାକୁ ଯିବାକୁ ପଡ଼ିବ। ସିଅନ୍ ବହୁତ ଏନ୍ଜୟ କରି କରି ଗଲା। ଫାଇନାଲି ଆମେ ବାଲିଯାତ୍ରାରେ ପହଞ୍ଚିଗଲୁ, ଭୁବନେଶ୍ୱର ବାଲିଯାତ୍ରାରେ। ଆଉ ଏଠି ସିଅନ୍ର ମୁଖ୍ୟ କାମ ହେଲା କେଉଁଠି ଝୁଲିବ, କେଉଁଠି ଡେଇଁବ, ବ୍ରେକ୍ ଡ୍ୟାନ୍ସ ଝୁଲା, କ'ଣ ଗୋଟେ ହେଲିକପ୍ଟର। ଆଉ ମୋର କାମ ହେଲା କୌଣସି କେଉଁ ହରେକ ମାଲ, କେଉଁ କ'ଣ ଟୁକୁରା ମୁକୁରା ଜିନିଷ କିଣିକି ବୁଲିବା। ଫାଇନାଲି ଏମାନେ ରାମ ଝୁଲାରେ ବସିଲେ। ମୋତେ ଡର ଲାଗେ, ମୁଁ ସେଥିପାଇଁ ବସିଲିନି। ଆଉ ଏଇଟା ହେଲା ସିଅନ୍ର ମୁଖ୍ୟ ଆକର୍ଷଣ। ଏଇଠି ମାନେ ଡେଇଁବ, ଡେଇଁବ, ଡେଇଁବ। ତାପରେ ପହଞ୍ଚିଗଲୁ ଟିକେ ଠୁଙ୍ଗାପୁରୀ ଖାଇକି ଘରକୁ ପଳେଇବୁ ବୋଲି। ଦେଖିଲୁ ଠୁଙ୍ଗାପୁରୀ ଭାଇନା ସିଂହାସନ ଉପରେ ବସିଛନ୍ତି। ମୁଁ ଭାବିଲି ମୁଁ ଟିକେ ଯାଇକି ଭିଡ଼ିଓଟା ବନେଇଦେବି। ତାପରେ ଠୁଙ୍ଗାପୁରୀ ବନେଇବା ପାଇଁ ସେ ପୁରୀଟା ଆକାଶରେ ଉଡ଼ିଲା, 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 ଉଡ଼ିକି ବଡ଼ ହେଲା, ବଡ଼ ହେଲା, ବଡ଼ ହେଲା, ଯାଇକି ତାପରେ ଫାଇନାଲି ଗରମ ତେଲରେ ଜମ୍ପ। ଆଉ ଏଇଟାକୁ ଦେଖିଲା ପରଠୁ ମାନେ ପୁରୀ ଆସିବା ଯାଏଁ ସିଅନ୍ ଖାଲି ଏମିତି ଖାଲିଟାରେ ଠୁଙ୍ଗାପୁରୀ ବନେଇ ଲାଗିଲା। ତାପରେ ଫାଇନାଲି ଆମର ବାଲିଯାତ୍ରା ବୁଲା ସରିଲା। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ ହେଇଥିଲା, କିନ୍ତୁ ଆମେ ବହୁତ ଶୀଘ୍ର ଗଲୁ ତ ବହୁତ ଶୀଘ୍ର ପଳେଇ ଆସିଲୁ, ତ କୌଣସି ପ୍ରକାର ନାଚ ଗୀତ ଷ୍ଟାର୍ଟ ହେଇନଥିଲା ଆମେ ଫେରିଲା ବେଳକୁ।